ନମସ୍କାର ଦର୍ଶକ ବନ୍ଧୁ, ତ ଆଜି ମୋ ଶାଶୁର ଶାଶୁମାରେ ଦେଖିବାକୁ ପାଇବେ ସୋନାଙ୍କୁ ଗୁଣ୍ଡାମାନେ ଘେରି ଯାଇଛନ୍ତି ଆଉ ସେଠାରୁ ସୋନା କହୁଛନ୍ତି ମୋତେ ଛାଡ଼ି ଦିଅ, ତ ସେ ଗୁଣ୍ଡାମାନେ ତାଙ୍କ ଉପରକୁ କିରୋସିନ ଫୋପାଡ଼ୁଛନ୍ତି ଆଉ ଏପଟେ ମାଘୁଆ ଭାଇ କହୁଛନ୍ତି ଇଏ ଗୁଣ୍ଡାମାନେ ତ ସୋନା ଭାଉଜଙ୍କ ଉପରେ କିରୋସିନ ଫୋପାଡ଼ୁଛନ୍ତି, ଏମାନେ ତ ଜାଳିଦେବେ ସୋନା ଭାଉଜକୁ, ତ ସୋନା କହୁଛନ୍ତି ଅଭି ଏପର୍ଯ୍ୟନ୍ତ କାହିଁକି ଆସିକି ପହଞ୍ଚିଲେନି, ତ ଗୁଣ୍ଡାମାନେ କହୁଛନ୍ତି ମୋତେ ଛାଡ଼ି ଦିଅ ମୋତେ ଜାଳନି, ତ ସେ ଗୁଣ୍ଡା କହୁଛି ମୁଁ ତୁମକୁ ଜାଳିବା ପାଇଁ ଏଠି ଆସିନି, ମୁଁ ଶାଢ଼ୀଗୁଡ଼ା ସବୁ ଜାଳିବି, ଯଦି ତୁମର ତା ସହିତ ଜଳିବାର ଅଛି ତାହେଲେ ମୋର କିଛି ଆପତ୍ତି ନାହିଁ, ତ ଗୁଣ୍ଡାମାନେ କହିକି ନିଆଁ ନେଇକି ଗଲେ ସେ ଶାଢ଼ୀ ସବୁ ଜାଳିବେ ବୋଲି।